ରୋହିତ ଶର୍ମା ହେବେ ମୁମ୍ବାଇର କ୍ୟାପ୍ଟେନ୍। ଆଇପିଏଲ୍ରୁ ଆସିଲା ବଡ଼ ଖବର। ଆଇପିଏଲ୍ ସିଜିନ୍ର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳିବାକୁ ଆସିଥିଲା। ସେତେବେଳେ ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିର୍ଦ୍ଦେଶ ଦେଇଥିଲେ ଏବଂ ରୋହିତ ଶର୍ମାଙ୍କୁ ପଡ଼ିଆରେ ଛିଡ଼ା କରାଇ ଦେଇଥିଲେ। ନମସ୍କାର ଦର୍ଶକ ବନ୍ଧୁ। ସାରା ଦେଶରେ ଲୋକସଭା ନିର୍ବାଚନ ସହିତ ଆଜିକାଲି ଆଇପିଏଲ୍ର କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଉପରେ କୋଟି କୋଟି ପ୍ରଶଂସକ ନଜର ରଖିଛନ୍ତି। କୁହାଯାଏ, ସମୟ ବହୁ ବଳବାନ, କାରଣ କେତେବେଳେ କାହା ସହ କ'ଣ ଘଟିବ, ତାହା କେହି ଜାଣନ୍ତି ନାହିଁ। ରାଜନୀତିରେ ଯେପରି ରାଜନେତାଙ୍କ ଟିକେଟ୍ ପାଇବା ଏବଂ କାଟିବା ପର୍ଯ୍ୟାୟ ଚାଲିଛି, ଆଇପିଏଲ୍ ଖେଳାଳିଙ୍କ ମଧ୍ୟ ସହ ସମାନ ଘଟଣା ଘଟୁଛି। ସେଥିପାଇଁ କୁହାଯାଏ ଯେ ଆମ ଜୀବନର ଚକ୍ର କେବେ ଏବଂ କିପରି ବଦଳିବ, ତାହା ମଧ୍ୟ ଆମେ ନିଜେ ଜାଣିପାରୁନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଆଇପିଏଲ୍ ସିଜିନ୍ର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳିବାକୁ ଆସିଥିଲା। ସେତେବେଳେ ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିର୍ଦ୍ଦେଶ ଦେଇଥିଲେ ଏବଂ ରୋହିତ ଶର୍ମାଙ୍କୁ ପଡ଼ିଆରେ ଛିଡ଼ା କରାଇ ଦେଇଥିଲେ। ପରବର୍ତ୍ତୀ ମ୍ୟାଚ୍ରେ ଯେତେବେଳେ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍ମାନେ ତାଙ୍କୁ ଅତିଷ୍ଠ ଭାବରେ ପରାସ୍ତ କରିଥିଲେ, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ନିରାଶ ହୋଇଥିଲେ। ରୋହିତ ଶର୍ମା ଦଳର ସମ୍ପୂର୍ଣ୍ଣ କମାଣ୍ଡ ନେଇଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କ ନିର୍ଦ୍ଦେଶରେ ଫିଲ୍ଡିଂ କରିବାକୁ ପସନ୍ଦ କରିଥିଲେ। ଏହାକୁ ସମୟର ଦୁର୍ଦ୍ଦଶା କୁହାଯାଏ। ହାଇଦ୍ରାବାଦରୁ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ଛାଡ଼ିବାକୁ ଯାଉଛନ୍ତି କି ନାହିଁ, ତା ଉପରେ ଆଲୋଚନା ଚାଲିଛି। ଯଦିଓ ଆନୁଷ୍ଠାନିକ ଭାବେ କେହି କିଛି କହିନାହାନ୍ତି, ତେବେ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ପାଇଁ ସୋସିଆଲ ମିଡିଆରେ ଦାବି ରହିଛି। ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ କ୍ରିକେଟ ଗ୍ରାଉଣ୍ଡରେ ପ୍ରଥମେ ବ୍ୟାଟିଂ କରିବାକୁ ଆସୁଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ଯାହା କରିଥିଲା, ତାହା କେହି ଆଶା କରିନଥିଲେ। ହାଇଦ୍ରାବାଦ ଏହାର ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ସହାୟତାରେ 277 ରନ୍ ସଂଗ୍ରହ କରିଥିଲା। ଆଇପିଏଲ୍ ଇତିହାସରେ ଏହା ସର୍ବାଧିକ ରନ୍ ଅଟେ। ମୁମ୍ବାଇ ଇଣ୍ଡିଆନ୍ସ ଟାର୍ଗେଟକୁ ଗୋଡ଼ାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ମ୍ୟାଚ୍କୁ 31 ରନ୍ ହରାଇଥିଲା। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସର ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ନିରାଶ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଏପର୍ଯ୍ୟନ୍ତ ଖେଳାଯାଇଥିବା ଉଭୟ ମ୍ୟାଚ୍ ଜିତି ନାହିଁ। ଏହି କାରଣରୁ ଦଳର ପ୍ରଦର୍ଶନ ବହୁତ ଖରାପ ଦେଖାଯାଉଛି। ପ୍ରଶଂସକମାନେ ମଧ୍ୟ ବହୁତ ନିରାଶ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ନିଷ୍ପତ୍ତିରେ କାହାକୁ ପ୍ରଭାବିତ କରିବାରେ ସକ୍ଷମ ହୋଇନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ବିପରୀତ କାର୍ଯ୍ୟ କରୁଥିବା ଜଣାପଡ଼ିଛି, ଯାହା ଖେଳାଳିଙ୍କ ପାଇଁ ଅନେକ ନିରାଶା ସୃଷ୍ଟି କରୁଛି। ଯଦି ଏହି ପରିସ୍ଥିତି ଜାରି ରହେ, ତେବେ ତାଙ୍କ ଅଧିନାୟକତ୍ୱ ଉପରେ ଆହୁରି ଅଧିକ ପ୍ରଶ୍ନ ଉଠିବ। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କୁ ପୁଣି ଥରେ ଦଳର କମାଣ୍ଡ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ରୋହିତ ଶର୍ମାଙ୍କୁ କ'ଣ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ଦେବା ଉଚିତ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।